ଓହୋ ଆଉ ସାଙ୍ଗମାନେ ତ ଭଲ ତ ଆଉ କିନ୍ ଲାଗିବ ସବୁ ମୁଁ ବେଶୀ ସିଆଡ଼େ ପାଉଛି ମାନେ ଏତିକି କଥା କହିବାର କ'ଣ ନା ଆପଣମାନେ ସବୁ କହିଲେ ସୁଶାନ୍ତ ଭାଇ ସୁଶାନ୍ତ ଭାଇ ସୁପର ସୁଶାନ୍ତ ଭାଇ ଏତେ ବଡ ୟୁଟ୍ୟୁବର ହେଇଗଲାଣି ଆଉ ତମର କ'ଣ ହେଲା ନା ନାଇଁ ମୁଁ କହିବାର ଅଛି କ'ଣ ବଡ଼ ୟୁଟ୍ୟୁବର ବଡ଼ ଇଏ ହେଇଗଲେ କ'ଣ ସମସ୍ତଙ୍କର କେବଳ ଜିଏଫ୍ରେ ମାନେ ଏତିକି ସେ କଥା ନୁହେଁ ଆପଣ ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ ଭାବୁଛନ୍ତି କି ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚୟ ଭାବରେ ଜାଣିପାରିଥିବେ କଥା କ'ଣ କି ଆପଣ ଯାହାକୁ ଭିଡ଼ିଓରେ ଦେଖିଲେ ସିଏ ମୋ ଗାର୍ଲଫ୍ରେଣ୍ଡ ନୁହଁ କାହିଁକି ସେମିତି କଲକଲ କଲକଲ ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନେଉଛନ୍ତି ମାରିଦେବି କଲକଲ କରିଦେବି କାଲ କାଲ ମାଲଟା କ'ଣ ହେଇଛି ବେ ଦେଖିଲେ